మెయిన్ ఉండే చేయి రక్తాలు అనుభూతి కొంతమంది బుద్ధి లేదు ଜଗତସିଂହପୁର ଭୁବନେଶ୍ୱର ଛାଡ଼ି ତମେ ଠିକ ହେଇଛ ଗୋଟେ ସାଇଡ୍ ଫାଙ୍କା କର ଆଗରୁ ଭାଇ ଦୁଇଟାଙ୍କ କଥା
ସିଧା ହେଇକି ଠିଆ ହେବ, ଦୁଇ ତିନି ଘଣ୍ଟା ଠିଆ ହେବ ଏ ବାବୁ କ'ଣ କହୁଥିଲେ ଟିକେ ପରିଚୟ ଦେବେ କହିବେ ତମ ପେସେଣ୍ଟ କଥା? ଆମ ପେସେଣ୍ଟ କେଉଁଠୁ ଆସିଥିଲ କ'ଣ କଥା? ଜଳେଶ୍ୱରରୁ ପାରାଲିସିସ୍, ମୋ ମାମୁଁ ଜଣେ ପାରାଲିସିସ୍ ହୋଇଥିଲେ ଆଉ ବାବାଙ୍କ ପାଖକୁ ଆସିଲେ ଏକା ଥରେ ଆସିକି ଏବେ ବର୍ତ୍ତମାନ ଭଲ ହେଇଛନ୍ତି। ମେଡିକାଲ କେତେ ପଇସା ଖର୍ଚ୍ଚ ହେଇଛି? 20,000 ଖଣ୍ଡେ ଖର୍ଚ୍ଚ ହୋଇଥିଲା ମେଡିକାଲ। ଆଜ୍ଞା, ଟିକେ ତୁମର ଆଡ୍ରେସ୍ ଠିକଣା ଟିକେ କହିବ। ଆଡ୍ରେସ୍ ହେଡ଼ପୋଷ୍ଟ ଚୁରୁମରା, ବ୍ଲକ ବସ୍ତା, ଡିଷ୍ଟ ବାଲେଶ୍ୱର। ଥରେ ଆସିଥିଲେ, ଗୋଟେ ଥରେ ଭଲ ହେଇଯାଇଛନ୍ତି। ଆଜ୍ଞା, ନମସ୍କାର। କୁ କାଳେ ପଳା ଆସ। ହଁ ହଁ କୁହ। ଏବେ ଚାଲ ଚାଲ କେବେ ଚାଲ ପଡ଼ିବନି ଚାଲ ହେଲେ ଧରି ଟାଣ କରେଇଦେବି। ହୋଟେଲ ହୋଟେଲ ଆଉ କ'ଣ କରିବେ ଓଡ଼ିଆ ଭିତରେ ପଶିବାନି ନା କି ଆଗରେ ରୁହନ୍ତୁ।
ଦେଖ ଛାଡ଼ୁଛନ୍ତି ତ ଯେଉଁ ମାରୁଛି ଯେଉଁ ମାର।